ମହାମାରୀ କରୋନା କାଳରେ ଅସହାୟଙ୍କ ସାହାରା ପାଲଟିଛି ଭୁବନେଶ୍ୱରର ଆସ୍ଥା ଫାଉଣ୍ଡେସନ। ଫାଉଣ୍ଡେସନ ପକ୍ଷରୁ ମହାମାରୀ ସମୟରେ ବିଭିନ୍ନ ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଯିବା ସହ ଅନେକ ସଚେତନତାମୂଳକ କାର୍ଯ୍ୟକଳାପ କରାଯାଇଛି। ଫାଉଣ୍ଡେସନ ପକ୍ଷରୁ କରୋନାର ଦ୍ୱିତୀୟ ଲହରରେ ଭୁବନେଶ୍ୱରର ବିଭିନ୍ନ ଥାନା, ଜନଗହଳି ସ୍ଥାନ ଆଦିକୁ ବିଶୋଧନ କରାଯାଇଛି। ଏହିପରି କାର୍ଯ୍ୟ ଆଗକୁ ମଧ୍ୟ ଜାରି ରହିବ ବୋଲି ଫାଉଣ୍ଡେସନର ପ୍ରତିଷ୍ଠାତା ଶୁଭକାନ୍ତ ସାମଲ କହିଛନ୍ତି। ଯେଉଁ କରୋନା ମହାମାରୀର ଆଇସୋଲେସନରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଖାଦ୍ୟ ମେଡ଼ିସିନ ତାଙ୍କୁ ଦିଆଯାଉଛି। ଆମର ଏଇଭଳି ପ୍ରଚେଷ୍ଟା ଜାରି ରହିଛି, ଯେମିତିକି ଲୋକମାନଙ୍କୁ ସେବା କରିବାରେ ସେମାନେ ଟିକିଏ ମାନେ ଯେଉଁ ଅସହାୟ ଏଇ ଯେଉଁ କରୋନା ମହାମାରୀ ଭୟଙ୍କର ସିଚୁଏସନରେ ସେମାନେ ତମ ଛୋଟ ଗେଣ୍ଡୁ ଚିମୁସା ଟାଇପ୍ର ହୋଇକିନା ମଧ୍ୟ ଆମେ ସେବା ଦେବାକୁ ପ୍ରଚେଷ୍ଟା ଜାରି ରହିଛି। ଫାଉଣ୍ଡେସନ ପ୍ରତିଷ୍ଠା ହେବା ଦିନଠାରୁ ଗରିବ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଉଛି ଆସ୍ଥା ଫାଉଣ୍ଡେସନ। ଆଜି ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ଟ୍ରାଫିକ ଚେକିଂ ପୋଷ୍ଟ ଓ ଫୁଟପାଥକୁ ସାନିଟାଇଜ କରାଯାଇଛି। ସରକାରୀ ଅଫିସ ହେଉ କି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁଠି ଆମର ଟୀକା ପ୍ରଦାନ କରାଯାଉଛି, କିମ୍ବା ଆମର ପୋଲିସ ଥାନା ଇଏ ହେଉ, ଯେଉଁଠି ଆମେ ଯାଇପାରୁଛୁ ସାନିଟାଇଜ, ସକାଳୁ ବାହାରିକି ଆମେ ସାନିଟାଇଜ କରୁଛୁ। ମହାମାରୀ କରୋନା ଅନେକ ଲୋକଙ୍କ ଜୀବନ ନେଇଥିବା ବେଳେ କିଛି ଲୋକଙ୍କ ଜୀବିକା ମଧ୍ୟ ଛଡ଼ାଇ ନେଇଛି। ଏହି ପରିସ୍ଥିତିରେ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗରିବ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।